ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ ବ୍ଲକରେ ଅମରଣ ଆନଶନ ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବିଶୋଇ ୟୁଥ୍ ମାସ ଦେବବ୍ରତ ସିଂ, ରାମକୁମାର ସୋରେନ, ସୁଶାନ୍ତ କୁମାର ମହାନ୍ତିଙ୍କ ସହିତ ବିଶୋଇ ବ୍ଲକରୁ ଲାଗିକି ଥିବା ପ୍ରତ୍ୟେକ ଗାଁର ଗ୍ରାମବାସୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ବିଶୋଇ ବ୍ଲକ ଛକ ଜାତୀୟ ରାଜପଥ ଉପରେ ଏକ ଗୋଲାପୋଲର ଆବଶ୍ୟକତା ରହିବା ବେଳେ ଏନ୍ଏଚ୍ଇ କର୍ତ୍ତୃପକ୍ଷ ଏଠାରେ ଗୋଲାପୋଲ ବା ଓଭରବ୍ରିଜ୍ ନିର୍ମାଣ ନ କରିବାରୁ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବ୍ଲକ ଛକ ଜାତୀୟ ରାଜପଥକୁ ଲାଗି ଟ୍ରେଜେରୀ ଅଫିସ, ବାଳିକା ଉଚ୍ଚ ବିଦ୍ୟାଳୟ, ଶିଶୁ ମନ୍ଦିର, ବିଶୋଇ ଉଚ୍ଚ ବିଦ୍ୟାଳୟ, ତହସିଲଦାର କାର୍ଯ୍ୟାଳୟ ସମେତ ବ୍ଲକ ଅଞ୍ଚଳର ସମସ୍ତ ମୁଖ୍ୟ ଅଫିସ ଅବସ୍ଥାପିତ ରହିଛି। ଏସବୁକୁ କେନ୍ଦ୍ର କରି ପୂର୍ବରୁ ବିଶୋଇ ଗ୍ରାମବାସୀ ବୃନ୍ଦ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଶୁଣି ନିଜେ ମୟୂରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଟୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇଥିଲେ ଏବଂ 2020 ଜାନୁଆରୀ ମାସ ସୁଦ୍ଧା ଗୋଲାପୋଲର କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଜି ଯାଏଁ ଗୋଲାପୋଲର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ଯାହାଫଳରେ ଦେବବ୍ରତ ସିଂଙ୍କ ନେତୃତ୍ୱରେ ଗ୍ରାମବାସୀ ବୃନ୍ଦ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ପ୍ରଶାସନ ସବୁ ଜାଣିଶୁଣି ଚୁପ୍ କାହିଁକି? ସାଂସଦ ନିଜେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଏବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇପାରୁନି କାହିଁକି? ଏହା ପାଇଁ ଦାୟୀ କିଏ? ଗୋଳାପୋଲ ଏବଂ ଫୁଟ୍ ଓଭର ବ୍ରିଜ୍ ପାଇଁ ହାଙ୍ଗାର ଷ୍ଟ୍ରାଇକ୍ର ଆଜି ବସିଛନ୍ତି ଦେବବ୍ରତ ସିଂ। ଆଉ ଗୋଳାପୋଲ ପ୍ରତିଶ୍ରୁତି କଥା ବହୁତ ଦିନ ହେଲାଣି ଆମର ସ୍ଥାନୀୟ ପ୍ରତିନିଧିମାନେ ସମସ୍ତେ ଉପସ୍ଥିତ ରହିକି ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ଯେତେ ସବୁ ସ୍ଥାନୀୟ ଲୋକ ପ୍ରତିନିଧି ମିଶିକି ବ୍ଲକ୍ରେ ଆଲୋଚନା ହୋଇ ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଗୋଳାପୋଲ ଏବଂ ଫୁଟ୍ ଓଭର ବ୍ରିଜ୍ର ଦୁଇଟା ପ୍ରତିଶ୍ରୁତି ସେମାନେ ଦେଇଥିଲେ, ସେ ଅନୁସାରେ ଅଞ୍ଚଳବାସୀ ମଧ୍ୟ ଖୁସି ଥିଲେ ଏବଂ ପ୍ରତିଶ୍ରୁତି ଏପ୍ରୁଭାଲ୍ ହୋଇଛି ବୋଲିକି ଆମେ ଜାଣୁ। ଆଉ ଏଇଟା ଗୋଟେ ବହୁତ ଗହଳିପୂର୍ଣ୍ଣ ଜାଗା, ଗୋଳାପୋଲର ଆବଶ୍ୟକତା ବହୁତ ରହିଛି, କାରଣ ପାଖେ 400 କେତେ ସ୍କୁଲ ରହିଛି, ହଷ୍ଟେଲ ରହିଛି, ତହସିଲ ଅଫିସ୍ ରହିଛି, ଟ୍ରେଜେରୀ ଅଫିସ୍ ରହିଛି, ବ୍ୟାଙ୍କ ରହିଛି, ବ୍ଲକ କାର୍ଯ୍ୟାଳୟ ରହିଛି। ବିଭିନ୍ନ ସମୟରେ ବହୁତ ଲୋକ ବହୁତ ସମୟରେ ଯିବା ଆସିବା କରୁଛନ୍ତି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି, ପୂର୍ବ ମଧ୍ୟ ବହୁତ ହୋଇ ଆସିଛନ୍ତି, ବହୁତ ଦୁର୍ଘଟଣା ଘଟିଥିବାର ଆମର ନଜରକୁ ଆସିଛି। ଏବଂ ଏ ଗୋଳାପୋଲ ବର୍ତ୍ତମାନ ସୁଦ୍ଧା ଏହାର କାମ ଆରମ୍ଭ ନ ହେବାରୁ ଲୋକଙ୍କର ମନରେ ଧୀରେ ଧୀରେ ଅସନ୍ତୋଷ ବଢ଼ୁଛି ଏବଂ ଆମେ ଦାବି କରୁଛୁ ଯେ ସେ ଜିନିଷଟାକୁ ଜଲ୍ଦି କରାଯାଉ ବୋଲି। ଆଗରୁ ଆପଣଙ୍କ ସାଂସଦ କିଛି ପ୍ରତିଶ୍ରୁତି ଦେଇଥିଲେ? ହଁ, ପ୍ରତିଶ୍ରୁତି ବ୍ଲକରେ ସେ ଦେଇଥିଲେ। ଦେବବ୍ରତ ସିଂ, ଆଜି ଆମେ ବ୍ଲକ ସମ୍ମୁଖରେ ଅମର ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ତାର କାରଣ ହେଲା ବ୍ଲକ ସମ୍ମୁଖରେ ଯେଉଁ 49 ଜାତୀୟ ରାଜପଥ ଯାଇଛି ଏ ଏବେ ମରଣ ଜଣ୍ଡା ପାଲଟି ସାରିଛି, ଯେଉଁଠି ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁଥିପାଇଁ ଆମକୁ ମାନ୍ୟବର ସାଂସଦ ବିଶେଷ ଟୁଡ଼ୁ ମହୋଦୟ, ଏମ୍ଏଲ୍ଏ ଏମିତି ସମସ୍ତେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଆଉ ଏପ୍ରୁଭାଲ ମଧ୍ୟ ହେଇଥିଲା ଏଥିପାଇଁ, କିନ୍ତୁ ଏବେ ସୁଦ୍ଧା ତାର କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯେଉଁଥିପାଇଁ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଗତ December 22 ଦିନ ଆମ ବିଶୋଇ ବ୍ଲକ ଅଧ୍ୟକ୍ଷା ଙ୍କ ନେତୃତ୍ୱରେ ଗୋଟିଏ ମିଟିଂ ଆମେ କରିଥିଲୁ। ସେଠି ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ବିଶେଷ ଟୁଡ଼ୁ ମୟୂରଭଞ୍ଜ ଲୋକସଭା, ମାନ୍ୟବର ବିଧାୟକ ବୁଢ଼ା ମୁର୍ମୁ ସାରସ୍କଣା ଏବଂ NHAI ପିଡ଼ି ମହୋଦୟ ଉପସ୍ଥିତ ଥିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ବିଶୋଇ ବ୍ଲକ ଛକ ନିକଟରେ PUP, ତାପରେ ଆମର ଫୁଟ୍ ଓଭରବ୍ରିଜ୍ ଏବଂ ସର୍ଭିସ୍ ରୋଡ୍, ଏହି ତିନିଟା ଜିନିଷ କାମ ହେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିର କୌଣସି ପ୍ରକାର ଆମେ କିଛି କାମ ଦେଖିପାରିଲୁ ନାହିଁ, ପ୍ରତିଶ୍ରୁତି ଏଠି ପ୍ରତିଶ୍ରୁତିରେ ରହିଯାଉଛି, ତାହାକୁ ବିରୋଧ କରି ଆମେ ଆଜି ଆମରଣ ଅନଶନରେ ବସିଛୁ। ଦେବବ୍ରତ ସିଂ, ତ ଆଜି ଯୋଉ ଆମରଣ ଅନଶନ ରଖିଛନ୍ତି, ତ ଏ ବାବଦରେ ଆପଣ କ'ଣ କହିବେ? ଆଜି ଆମେ ବ୍ଲକ ସମ୍ମୁଖରେ ସମସ୍ତେ ହାଙ୍ଗାର ଷ୍ଟ୍ରାଇକ୍ରେ ବସିଛୁ, ଏ ବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ତ ଆମର ମାଗ ପୁରୀ ହେଇନି। ତ ଆମେ ଆମ ବିଷୟ ଅଞ୍ଚଳବାସୀ ବହୁ ସମ୍ମୁଖିଆର ସମ୍ମୁଖୀନ ହେଉଛନ୍ତି, ଯେମିତି ବ୍ଲକ ସମ୍ମୁଖରେ NH 49 ଜାତୀୟ ରାଜପଥ ଯାଇଛି, ତ ଏଇ 50 ଜାତୀୟ ରାଜପଥ ଜାତୀୟ ରାଜପଥ ନୁହେଁ, ଏ ହେଉଛି ଗୋଟେ ମରଣ ଜନ୍ତା ପାଲଟି ଯାଇଛି। ଏଠି ଲୋକେ ହଜାର ହଜାର ଲୋକ ପ୍ରତ୍ୟେକ ବର୍ଷ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁଥିପାଇଁ ଆମେ ସରକାରଙ୍କୁ ନିବେଦନ କରିକରି ଏବେ ଯାଇ ଥକିଗଲୁନି। ଯଦି ମାନ୍ୟବର ସାଂସଦ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ
ସହଯୋଗ କରି ଆପ୍ରୁଭାଲ ମଧ୍ୟ କରାଇଥିଲେ। ଆପ୍ରୁଭାଲ ମିଳିବା ସତ୍ତ୍ୱେ ମଧ୍ୟ ଜାନୁଆରୀ ମାସରେ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ଏବେ ଯାଇ କାର୍ଯ୍ୟ କୌଣସି ଆରମ୍ଭ ହୋଇନି। ଏ ଆମେ ବୁଝିପାରୁନି, ଏ ଏଲ୍ଏନ୍ଟି ବାଲାର ଅପାରଗତା ନା ଏଠି କିଛି ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। କିଛି ତ ଗୋଟେ ଅଛି ଯେଉଁଟାକି ମୁଁ ଆମେ ଯେତେ ତ କ୍ଲିଅର କିଛି ହେଇନି, ତ ସେତେ ତ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ଅମରଣ ଅନଶନରେ ବସିଛୁ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ।